ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରକାଶ ବାର୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜି, ମାଠିଆରୁ ଅଣ୍ଡା କ'ଣ ପାଇଁ ବାହାରକୁ ଫିଙ୍ଗି ଦିଅନ୍ତି ଅଜିଜ୍? ସେଥିରୁ ତିନି ଚାରୋଟି କାରଣ ଅଛି। ତା ଦେହରୁ ଫାଷ୍ଟ କାରଣଟି ହେଉଛି, ଆମେ ଯେତେବେଳେ ନୂଆ ଚଢ଼େଇ ଆଣିଥାଉ, ସେତେବେଳେ ଆମେ ବହୁତ ଖୁସି ଥାଉ। ଚଢ଼େଇକି ମାଠିଆ ଦେବା, ମାଠିଆରୁ ଅଣ୍ଡା ଆସିବ, ଅଣ୍ଡାରୁ ଛୁଆ ଫୁଟିବ, ସେଥିପାଇଁ ଆମେ ବହୁତ ଖୁସି ଥାଉ। ତ ଆମେ କ'ଣ କରୁନା, ମାଠିଆ ଦେଇସାରିଲା ପରେ ଆମେ ବାରମ୍ବାର ମାଠିଆକୁ ଦେଖିଥାଉ, ଚଢ଼େଇ ଅଣ୍ଡା ଦେଲା କି ନାହିଁ। ଅଣ୍ଡା ଦେଇସାରିଲା ପରେ ଆମେ ବାରମ୍ବାର ମାଠିଆକୁ ଚେକ୍ କରିଥାଉ। ବାରମ୍ବାର ଚେକ୍ କରିବା ଦ୍ୱାରା ଆମର ଚଢ଼େଇ ସିଏ ବି ନିଜକୁ ସେଫ୍ଟି ମନେ କରିନଥାଏ। ସେ ଭାବେ କି ମୋର ଛୁଆ ଏଠି ସୁରକ୍ଷିତ ରହିବେ ନାହିଁ। ସେଥିପାଇଁ ସିଏ ମାଠିଆରୁ ଅଣ୍ଡା ସବୁ ବାହାରକୁ ଫିଙ୍ଗି ଦିଏ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣଟି ହେଉଛି, ମାଠିଆରେ ଅଣ୍ଡା ଥିଲେ ଫିମେଲ୍ ଅଣ୍ଡା ଉପରେ ବସି ରହିଥାଏ। ସେଇ ଟାଇମ୍ରେ ମେଲ୍ ଆଉ ଥରେ ହିଟ୍ରେ ଆସିଥାଏ। ହିଟ୍ରେ ଆସିଲେ ସେ ମେଟିଂ କରିବା ପାଇଁ ଚାହିଁଥାଏ, କିନ୍ତୁ ଅଣ୍ଡା ଥିବାରୁ ଫିମେଲ୍ ଅଣ୍ଡା ଉପରେ ବସି ରହିଥାଏ, ତ ମେଲ୍ ମେଟିଂ କରିପାରେ ନାହିଁ। ସେଥିପାଇଁ ମେଲ୍ ମାଠିଆରୁ ଅଣ୍ଡା ସବୁ ବାହାରକୁ ଫିଙ୍ଗି ଦିଏ। ଫିଙ୍ଗିବା ଦ୍ୱାରା ସେ ମେଲ୍ ଫିମେଲ୍ ସହିତ ଆଉ ଥରେ ମେଟିଂ କରେ। ଇଏ ଗଲା ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି, ଯେତେବେଳେ ଅଣ୍ଡାଟି ଫିମେଲ୍ ତା'ର ଜାଣିପାରେ ଯେ ଅଣ୍ଡାଟି ନଷ୍ଟ ହୋଇଯାଇଛି, ଏ ଅଣ୍ଡାଟିରୁ ଛୁଆ ଫୁଟିବ ନାହିଁ, ସେତେବେଳେ ଫିମେଲ୍ କ'ଣ କରେ ନା ନିଜେ ତା'ର ମାଠିଆରୁ ତା'ର ଅଣ୍ଡାକୁ ବାହାରକୁ ଫିଙ୍ଗି ଦେଇଥାଏ। ଆପଣ ଯେତେବେଳେ କଲୋନୀରେ ମାଠିଆ ଦେଉଛନ୍ତି, ସେତେବେଳେ କଲୋନୀରେ ବାରମ୍ବାର ଆପଣ ଭିତରକୁ ଯାଆନ୍ତୁ ନାହିଁ। ଆପଣ ତାଙ୍କୁ ଟିକିଏ ପ୍ରାଇଭେସି ଦିଅନ୍ତୁ। ଯେମିତିକି ଆପଣ କେବଳ ଦାନା ଆଉ ପାଣି ଦେବା ପାଇଁ କଲୋନୀକୁ ଖୋଲନ୍ତୁ ଆଉ ତାଙ୍କୁ ଟିକିଏ ପ୍ରାଇଭେସି ଦେଲେ ସେ ଟିକିଏ ସିକ୍ୟୁର ମନେ କରିବେ ଆଉ ତା ଭିତରେ ଆରାମସେ ବ୍ରିଡ଼ିଂ କରିବେ, ଭଲ ଅଣ୍ଡା ମଧ୍ୟ ଦେବେ। ଆଶା କରୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ କିଛିଟା ମିଳିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ପ୍ରଥମେ ଦେଖୁଛନ୍ତି ଏ ଚ୍ୟାନେଲକୁ, ମୋର ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଆପଣ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ବାର୍ଡ଼କୁ ବି ଭଲରେ ରଖନ୍ତୁ। ଏତିକି କହି ଭିଡ଼ିଓଟି ଏଣ୍ଡ କରୁଛି।